ଭଗବାନଙ୍କ ଦ୍ୱାରା ସୃଷ୍ଟି ଏହି ପୃଥିବୀରେ ରହିଛି ଅନେକ ରହସ୍ୟମୟ ସ୍ଥାନ, ଯାହା ମାନବ ଜାତି ଦ୍ୱାରା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନୁସନ୍ଧାନ କରାଯାଇନାହିଁ। କ'ଣ ଆପଣ କେବେ ଶୁଣିଛନ୍ତି କି ଜଳପ୍ରପାତ ଓଲଟା ପ୍ରବାହିତ ହେବାର? ହଁ ଆଜ୍ଞା, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଏମିତି ଏକ ଜଳପ୍ରପାତ ମୁମ୍ବାଇ ନିକଟସ୍ଥ ନାନେଘାଟରେ ଅବସ୍ଥିତ। ପୁନେର ଜୁନ୍ନର ନିକଟବର୍ତ୍ତୀ ମହାରାଷ୍ଟ୍ରର ପଶ୍ଚିମ ଘାଟରେ ନାନେଘାଟ ନାମକ ଏକ ସ୍ଥାନ ରହିଛି। ଏହା ମୁମ୍ବାଇଠାରୁ ପ୍ରାୟ 3 ଘଣ୍ଟା ସମୟ ବ୍ୟବଧାନ ମଧ୍ୟରେ ଅବସ୍ଥିତ। ଏହା ଏକ କ୍ରିପ୍ଟିକ୍ ପର୍ବତ ଯେଉଁଠାରେ ଓଲଟା ଦିଗରେ ଜଳପ୍ରପାତ ପ୍ରବାହିତ ହୁଏ। ଏହାକୁ ସାଧାରଣତଃ ଅନେକ ଲୋକ ଜାଣିନାହାନ୍ତି। ଏହା ଶୁଣିଲା ପରେ ଆପଣ ନିଶ୍ଚିନ୍ତ ଭାବୁଥିବେ ଯେ ଏହା କିପରି ସମ୍ଭବ। ପବନର ଶକ୍ତିଶାଳୀ ବେଗ ଏଠାରେ ଏହି ପ୍ରବାହିତ ଜଳକୁ ଉପରକୁ ଠେଲି ଦେଇଥାଏ, ଯାହାଦ୍ୱାରା ଜଳପ୍ରପାତ ଓଲଟା ପ୍ରବାହିତ ହୋଇଥାଏ। ଏଠାରେ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ। ଏହି ଟ୍ରେକିଂ ମାର୍ଗ ବହୁ ଶତାବ୍ଦୀ ପୂର୍ବରୁ ଛତ୍ରପତି ଶିବାଜୀଙ୍କ ଶାସନ କାଳରେ ବାଣିଜ୍ୟ କରିବା ପାଇଁ ବ୍ୟବହୃତ ହେଉଥିଲା। ଏଠାରେ ପ୍ରାଚୀନ ଗୁମ୍ଫା ଏବଂ ପଥରକଟା ହାଣ୍ଡି ଅଛି, ଯାହା ସାକ୍ଷୀ ହୋଇଥିବା ଅତୀତର କାହାଣୀଗୁଡ଼ିକ କହିଥାଏ। ପ୍ରାୟ ପ୍ରତ୍ୟେକ ପରିଦର୍ଶକ ଯିଏ ଏଠାକୁ ବୁଲିବାକୁ ଆସନ୍ତି, ସେମାନେ ଏହି କଥାରେ ଏକମତ ଯେ ଏହାକୁ ଉପରୁ ଦେଖିବା ସମୟରେ ଏହା ଅତି ମନଲୋଭା ଦେଖାଯାଇଥାଏ। ଜୁନ୍ ଠାରୁ ସେପ୍ଟେମ୍ବର ମାସ ହେଉଛି ନାନେଘାଟକୁ ବୁଲିବାକୁ ଯିବା ପାଇଁ ପ୍ରକୃଷ୍ଟ ସମୟ। ଏଥିରେ ଟ୍ରେକିଂ ବ୍ୟତୀତ ଆଉ ଏକ ମନଲୋଭା ଜିନିଷ ହେଉଛି ଷ୍ଟାରଗେଜିଂ, କିନ୍ତୁ ମୌସୁମୀର ମେଘୁଆ ପାଗରେ ଏହାକୁ ଦେଖିବା ସମ୍ଭବ ହୋଇନଥାଏ। ସେଥିପାଇଁ ଗ୍ରୀଷ୍ମ ମାସ ନହେଲେ ଶୀତର ଶୁଖିଲା ମାସ ଏହାକୁ ଦେଖିବା ପାଇଁ ପ୍ରକୃଷ୍ଟ ସମୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।